ଜ୍ୱର ପାଇଁ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଶୋଷ ଲାଗୁଛି କି? ତ ସେହି ଶୋଷକୁ କମାଇବା ପାଇଁ ରହିଛି କିଛି ଘରୋଇ ଉପଚାର। ତ ଦେଖନ୍ତୁ, ଇଟାକୁ ନିଆଁରେ ପୋଡ଼ି ପାଣିରେ ପକାଇ ପାଣି ଥଣ୍ଡା ହେଲେ ଛାଣି ପିଇଲେ ଉତ୍କଟ ତୃଷା ବନ୍ଦ ହୁଏ। ନବାତ ପାଣିରେ ତେନ୍ତୁଳି ଓ ଡାଳିମ୍ବ ରସ ମିଶାଇ ତହିଁରେ ତ୍ରିକୁଟ, ଶୁଣ୍ଠି, ପିପଳି, ଗୋଲମରିଚ ଓ କର୍ପୂର ମିଶାଇ ପିଇଲେ ତତ୍କ୍ଷଣାତ୍ ତୃଷା ବନ୍ଦ ହୁଏ। ଅମ୍ଳା ଜ୍ୱର, ଆମ୍ଳ ଜ୍ୱର ଓ ଅତିସାରର ତୃଷା ବନ୍ଦ କରିବାକୁ ମୁଁ କହିବି ଅନ୍ୟ ଭିଡ଼ିଓରେ। ସାଧାରଣ ଜ୍ୱରରେ ପ୍ରବଳ ତୃଷା ବନ୍ଦ କରିବାକୁ ବାସଙ୍ଗ ପତ୍ର ଛେଚି ପାଣିରେ 2 ଘଣ୍ଟା ଭିଜାଇ ପାଣି ପିଇବ। ବେଳେବେଳେ ଦେଖିବେ, ଯେତେବେଳେ ପିତ୍ତ ହୋଇଯାଇଥାଏ କିମ୍ବା ଅମ୍ଳ ହୋଇଯାଇଥାଏ, ବହୁତ ପରିମାଣରେ ତୃଷା ହୁଏ। ତ ସେହି ଶୋଷକୁ ମେଣ୍ଟାଇବା ପାଇଁ ରହିଛି ଏହି ସମସ୍ତ ଘରୋଇ ଉପଚାର, ଯାହାକୁ ମୁଁ କହିଲି। ଇଟାକୁ ନିଆଁରେ ପୋଡ଼ି ପାଣିରେ ପକାଇ ପାଣି ଥଣ୍ଡା ହେଲେ ଛାଣି ପିଇଲେ ଉତ୍କଟ ତୃଷା ବନ୍ଦ ହୁଏ। ନବାତ ପାଣିରେ ତେନ୍ତୁଳି ଓ ଡାଳିମ୍ବ ରସ ମିଶାଇ ତହିଁରେ ତ୍ରିକୁଟ, ତ୍ରିକୁଟ ମାନେ ଜାଣି ରଖନ୍ତୁ, ଶୁଣ୍ଠି, ପିପଳି, ଗୋଲମରିଚ ଏସବୁକୁ ମିଶାଇ ପିଇଲେ ମଧ୍ୟ ତୃଷା ବନ୍ଦ ହୋଇଥାଏ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.